Hey guys, good morning. Welcome to my new vlog. ତ ମୁଁ ଏବେ ଯାଉଛି ଗୋଟେ ଜଳପ୍ରପାତକୁ ଯାହାର ନାଁ ହେଉଛି ଗୁଣ୍ଡିଚାଘାଗି ଜଳପ୍ରପାତ। ତ ସେ ଏବେ ଆମ ଘରୁ ବେଶୀ ଦୂର ନାହିଁ, ପାଖରେ। ତ ମୁଁ ଚାଲନ୍ତୁ ଦେଖେଇଦେବି। ମୁଁ ଯାଉଛି ମାନେ ତ ଆପଣଙ୍କୁ ବି ଦେଖେଇଦେବି। ତ ଚଲୋ। ତ ମୁଁ ଏବେ ଗାଡ଼ି ବାହାର କଲି, ବାଇକରେ ଯିବି। ମା ଯାଉଛି। ଏବେ ଆସି ମୁଁ ପହଞ୍ଚିଗଲି ମୋ ସାଙ୍ଗ ପାଖକୁ, କିନ୍ତୁ ସିଏ ତାର ଦେଖା ଦର୍ଶନ ନାହିଁ। ଆମେ 2 ଜଣ ଯିବାର ଅଛି ତ। କହୁ କହୁ ଦେଖୁନ ସେ ପଳେଇ ଆସିଛି। ତାର ସବୁ କ୍ଷେତ୍ରରେ ଲେଟ୍। ଶୀଘ୍ର ଆଇ। ଆଇ। ଏଇଟା ସାର୍ ବସ୍। ଏବେ ଆମେ ଯାଉଛୁ। ଏଇଠୁ ଏବେ ଲେଫ୍ଟକୁ ଯିବାକୁ ପଡ଼ିବ। ଏଇଟା ହେଉଛି ଗୁଣ୍ଡିଚାଘାଗି ରାସ୍ତା। ଆପଣ ଦେଖିଥାନ୍ତୁ, ଯେବେ ଆସିବେ ଏଇ ରାସ୍ତାରେ ଆସିବେ। ଗୁଣ୍ଡିଚାଘାଗି ଜଳପ୍ରପାତ ରାସ୍ତାରେ। ଗାଇজ ଆମେ ପହଞ୍ଚିଗଲୁ ଗୁଣ୍ଡିଚାଘାଗି ଜଳପ୍ରପାତକୁ। ଚାରିଆଡ଼େ ଦୋକାନ ବଜାର ଦେଖନ୍ତୁ। ଏବେ ବିଶେଷ ଲୋକ ନାହିଁ। ଏବେ ଦେଖନ୍ତୁ ବିଶେଷ ଲୋକ ନାହିଁ। ଏବେ ଆମେ ଯିବା ଯେଉଁଠି ଫାଷ୍ଟ ପାଣି ପଡ଼ୁଛି, କେଉଁଠି ମେନ୍ ଜାଗା ହେଉଛି ସେଇଟା। ପାଣି ବି କମିଯାଇଛି, ପାଣି ଆସୁନାହିଁ। ଖରା ଦିନ ହେଲାଣି। ଦେଖନ୍ତୁ ପାଣି ପୁରା ଅଳ୍ପ ଆସୁଛି। ବର୍ଷା ଦିନେ ପୁରା ଫୁଲ୍ ପାଣି, ପାହୁଚ ପର୍ଯ୍ୟନ୍ତ ପାହୁଚ ଡୁବିଯାଏ ପାଣିରେ। ଦେଖନ୍ତୁ ପୁରା ଖତରନାକ ଦେଖାଯାଉଛି। ଏଇଠି ଗାଧାନ୍ତୁ। ଫୁଲ୍ ପାଣି ହେଲେ ପଛ ଫଛ କିଛି ଦେଖାଯାଏ ନାହିଁ। ତ ଆମେ ଟିକେ ଆର କରି ଯିବା ଏବେ। ଏକର ସାଇଡ଼କୁ ଟିକେ ଯିବା ଏବେ। ଦେଖନ୍ତୁ ସେପଟ ଟାୱାରଟେ, ଏକ ଝୁଲା ପୋଲଟେ। ପୁରା ଖତରନାକ ଦେଖାଯାଉଛି ଜାଗାଟା। ବର୍ଷା ଦିନେ ପୁରା ସବୁ ଡୁବିଯାଏ। ଆଉ ଶୀତ ଦିନ ତ ପ୍ରବଳ ଭିଡ଼। ଏବେ ବିଶେଷ ଲୋକ ନାହିଁ ଆଉ। ପାଣି ବି ପୁରା କମିଯାଇଛି। ଏବେ ଆମେ ଟିକେ ତଳକୁ ଟିକେ ଯିବା ଯେଉଁଠି ପାଣି ପଡ଼ୁଛି। ଦେଖନ୍ତୁ
पानी से कम जाइए खतरनाक देखा देखो तो एक पोस्टर पड़ी लिखाई जलप्रपातर गभीर कुंड मध्य गाधेवा संपूर्ण बारण कर असुविधा भी बहुत अच्छी आकर देखु टावर से चढ़िया चढ़ी तार भ्यूटा मुझे देखी आपको आ झूला पुल हाँ बा सबुआड़े देख मराई गाधु गाधु दु जन फसी जाइए एवं विशेष लोक नहीं तुम शीत दिन बहुत लोक भोजी भी भोजी कर आसती गाधती गाधती भी गाधी ऊपर को से ऊपर को जाए बेढ़े बोल के जाक पड़ो ना वर्षा दिनिया पूरा पूरा फुल पानी है पूरा फुल पानी कैसे पानी सुखी जाइए देखते झूला पुल ये देखा मुझे अच्छी सब जो पानी छिड़ुची देखु तार नजारा कौ भाया पूरा खतरनाक देखा मोबाइल कौ भाया देखा जना नहीं पूरा डायरेक्ट जगह पूरा बहुत सुंदर देखा कईच भाया पचे पचे जाऊँगी चली पारनी ऊपर उठिया ना ऊपर उठिया ना ऊपर कहले टावरटा को तो सीटा तो बाड़ मुहरा उठेना कौन मुहरा डर लगे दुकान वगैरह ऊपर को ना उठू ऊपर उठले कौड़ा लगे देख आसे आसे डरुची कि ऊपर को आई ये से महापुरुष ऊपर जाक डरुची
से पूर्व आम देखिए से ना दुकान बजार किना आड़े जा पूरा पूरा अभी पूरा खतरा है এটা তো লাস্ট আউট पूरा लास्ट যা तीनटा लास्ट আউট আও কাই দেখুন এটা পুরা উপরটা ভিউটা এটা হচ্ছে ঝুলা পুল ବର୍ଷା ଦିନେ ପୁରା ଫୁଲ ପାଣି ନା ବର୍ଷା ଦିନେ ସେଇ ପାହୁଚକୁ ପାଣି ଆସେ ନା ସେ ପାହୁଚ ବୁଡ଼ିଯାଏ ଆଉ ତ ଉପରକୁ ନା ଆହୁରି କେତେ ଉପରକୁ ଯାଇଥିଲେ ଆହୁରି ପୁରା ଉପରକୁ ଯାଇଥିଲା ପୁରା ଏରିଆଟା ଦେଖୁଥିଲା ହଁ ଆଉ ଗୋଟେ ତ ଉପରକୁ ଝୁଲା ପୋଲଟା ଆଡ଼କୁ ଯିବା ଯିବା ଆଉ ତ ଏଠି ଝୁଡ଼ାଟା କୋଉଠି ଅଛି ଆକ୍ଚୁଆଲି କେଜାଣି ଜାଣିନି ଏଇଟା କି ଆଉ ଅଛି ନା ଦେଖନ୍ତୁ ଏବେ ଆମେ ଅଛୁ ପୁରା ପୁଲ ମଝିରେ ଆଉ ସାଇଡ଼୍ରେ ଏଥିପାଇଁ ଜାଲି ମରା ହେଇଛି କି ସେଫ୍ଟି ଫାଷ୍ଟ କାହାର କିଛି ଅସୁବିଧା ନ ହେବା ପାଇଁ ସବୁ ଜାଲି ମରା ହେଇଛି ସାଇଡ଼୍ରେ ଦେଖନ୍ତୁ ମୁଁ ଆକ୍ଚୁଆଲି ଝୁଡ଼ାଟା କୋଉଠି ଅଛି ଝୁଡ଼ା ତ ଏଠି ନାହିଁ ନା କି ଯୋଉଟା ପାଣି ଏବେ କମ୍ ଅଛି କାଇଁ ଏଠି କୋଉଠି ପୁରା ଝୁଡ଼ାଟା ଶୁଖି ଅଛି ଯାଇଛି ଲୋକ କହନ୍ତି ସହ ଏଠି ଝୁଡ଼ା ପ୍ରବଳ ଅଛି ଆରେ ପାଣିରେ ଫିଲଅପ୍ ହେଇଯାଇଥିବ ନା ଆଉ ଜାଣିବା କେମିତି ଆମେ ତ କଇଁଚ ଭଳିଆ ତାର କ'ଣ ଚାଲିଛୁ ଧୀରେ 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 ସେଇଠି ଆମେ ଉଠୁଛୁ ନା ତୁ ଏଇଠି ପର୍ଯ୍ୟନ୍ତ ପଳେଇ ଆସିଛୁ କୋଉଠିକି ଏଇଠି ଘରୁ ନାଇଁ ବେଶୀ ଆସିନି ସେଇ ସେଇ ପାଖରୁ ପଳେଇଲି ସେଟା ହାତରେ ଏଇ ଯେ ସେକେଣ୍ଡ ଯୋଉ ପାଣିଟା ପଡୁଛି ତ ଆଜି ଯାଇ ସେକର ଯାଇଛି ନା ନାଇଁ ଯୋଉ ମନ୍ଦିର ଅଛି ନା ହଁ କୋଉ ଘର କଣ ସେଇ କର ସେଇ କର କୋଉଠି ମନ୍ଦିରଟା ଅଛି ନାଇଁ ଦେଖିନି ଚାଲ ଦେଖିଦେବି ନା ବହୁତ ଦୂରିଆ ଅଛି ସାରା ନାଇଁ ତାଙ୍କ ଗାଁ ସାଙ୍ଗେ ଗାଧି ମନ୍ଦିର ନା ଦେଖେ ଦେଖ ନିଜେ ଦେଖ ମନ୍ଦିର ଗାଧି ଏଇଠି ଆମେ ଆସିଲୁ ଏଇଠୁ ନା ପଳେଇବା କହିବେ କେତେ ଦୂରିଆ ଚାଲି ପଳେଇ ଆଇଲେଣି ତ ଆମେ ଏଇଠୁ ଏବେ ପଳଉଛୁ ତ ବେଶୀ ଆକୁ ଆମେ ଗଲୁନି ବୁଲି ବୁଲି ବହୁତ ଟାଇମ୍ ହେଇଗଲାଣି ରାଗ ଦିଅ ତ ଆମକୁ ଏବେ ଟିକେ କ'ଣ ଚଟପଟା ଖାଇବାକୁ ଇଚ୍ଛା ହେଲା ତ ଆମେ ଏବେ ଖାଉଛୁ ବାରମଜା କେତେ ଟଙ୍କା କେତେ ଆସିବ ଗୋଟେ ଆସିବ
ସେଇଟା ଦିଅ ଏଇଟା ନା କ'ଣ ନୁହଁ ନା ଗୋଟେ ମାଂସ ଖାଉଛି ମିଠା ନା ଖା ତୁ ଦେଖେ ମିଠା ନା କ'ଣ ମିଠା ଅଛି। ମିଠା किधर बैठेंगे किधर बैठेंगे हल्का लगता है এইটা जो দেলা কোনটা কোন कौन সুরসোটা सस्ता সুরসোটা বেশি সেই যে সসটা দিলেন সেটা ଭଲ ଅଛି ନା ହଁ चल ପଳା এই আর কি আছে କୁଆଡ଼େ ଯିବା ଆଇ ଟିକେ ଲୋନି ଚल ପଳେଇବା ତାହେଲେ ଆମେ ଏନେ ପଳଉଛୁ तो गाइज मैं घरको पळ आसिली आउ विकास को ताम घरे ड्रॉप करदेली विकास कहले जो जाइथिलानि कि पिलाटा सीटा जे विकास तो वीडियो रे बोधे डाकिथिबि तुम शुनिथिबो कि नहीं मु कहि दउछि हेले जो पिलाटा जाइथिला मो सहित ता नाम विकास से जे मो सांग आउ तांको घरे ड्रॉप करदेली आ मु भी आम घरको पळ आसिली आउ गुंचाकीरा केमति लागिला निहाती जणैबे आउ वीडियो को लाइक करदेबे चैनल को सब्सक्राइब करदेबे देखा अपन नेक्स्ट ब्लॉग रे बाय।